ବର୍ଷା ହଉଛି ଭାରି ଜୋର ଏଇଠି ବସିଯିବା ବର୍ଷା ବାଗିଆ ଛୁଆ କାନ୍ତି କେହି ଦେଖା ନାହାନ୍ତି ମୋର ସାଙ୍ଗ କେହି ଗୋଟେ କାହିଁ ଦେଖା ନାହାନ୍ତି ପତୁଆ ବା ଫୋନ ନଗେଇଦବା ଟିକେ ହ୍ୟାଲୋ ପତୁଆ ହଁ ଗୁରୁ ଭାଇ ହଁ ଛୁଆ ଡାକି ଟିକେ ଆସୁନୁ ହଉ ହଉ ଡାକି ନେବି ଯାଉଛି ହଁ ଜଲ୍ଦି ଆଇ ଶୁଣୁଛୁ ନା ମୁଁ ଯୋଉ ଛୁଆଙ୍କୁ ଡାକୁଛି କଣ ପାଇଁ ବୁଝିପାରୁଛୁ ନା କଣ ପାଇଁ ଆଜି ଗୋଟେ ଭଲ ଭୋଜି ଟିକେ କରିବା କେହି ଯେମିତି ତାଙ୍କ ଜୀବନରେ କରୁନଥିବେ କେମିତି ଭୋଜି କରିବା କେମିତି ହାଣ୍ଡି କଡରେ ଭୋଜି କରିବା କେମିତି ସିଏ କଥା ନୁହଁ କଣ କଣ ଆଇଟମ ଟା ହବ କହୁନା ଆଇଟମ ପଖାଳା ତୁ ଡାଲି ବର୍ଷା ବର୍ଷା ପାଗିଆ ଘରେ ଡାକି ଦଉଛନ୍ତି ମାଉସୀ ଦୀପୁ ତୁ ଘରେ ନାହିଁ କାମରେ ବ୍ୟସ୍ତ ଅଛି ହଉ ମାଉସୀ ଠିକ ଅଛି ବର୍ଷା ପାଗରେ ଘରେ ରହୁନାହାନ୍ତି ଡାକିବାକୁ ଚାଲି ଆଉଛନ୍ତି ଏଇଟା ପତୁଆ ହେଲା ନାଇଁ ଆଇ ସେତିକି କଣ ତୁ ଆଇଲୁ ପିଲା କାଢିବି ତାଙ୍କ ମା ବେଟାରେ ତୁମ ଘର ଆବାଜ କରିବା ପିଲା କାଢି କହ ସବୁ କାମକୁ ଯାଇଛନ୍ତି ବା ତୁ ଯାଇଥିଲୁ ସେଠି କଣ ପାଇଁ ଏ ସିଏ ସବୁ ନ ଆସନ୍ତୁ ଆମେ 3 ଜଣ କଣ କହୁନା ଶୁଣ ଗୋଟେ ଭଲ ଭୋଜି ଟିକେ ଭାବିଛି କରିବା ଖାଲି କି ଭୋଜି କରିବା ପଖାଳ ଡାଲି ଆରେ ଭାଇ ଆମ ପାଖରେ ଆଉ ଟାଇମ ନା କଣ କଣ ଆଇଟମ ଟା କରିବା କୁହ ଆଇଟମ କରିବା ଯେ କେତେ କେତେ ଟଙ୍କା ଆଣିଛ କୁହନି ଆଗେ ଭାଇ ଆମ ଘରେ ଫ୍ୟାନ୍ ସଜ ହଉଥିଲା ସେଥିରେ ରଡ ଗଳି ପଇଲା ମୁଁ ତାକୁ ନେଇ ରହିମତ ପାଖରେ ବିକ୍ରି କରି 10 ଟଙ୍କା ଆଣିଲି ଇଏ ତ ଫ୍ୟାନ ଲୁହା ବିକି 10 ଟଙ୍କା ଆଣିଛି ତୁ କେତେ ଟଙ୍କା ଆଣିଛୁ ଭାଇ ମୁଁ ଦେଇ କୁମ୍ପି ଭାଙ୍ଗିକି 20 ଟଙ୍କା ଆଣିଲି ତମେ ଛୋଟ ଲୋକ ସୁରୁ ଛୋଟ ଲୋକ ଦିଟା ମୋ ଭାଇ ତମେ ହେଇପାରିବନି ଭାଇ ଏତେ ମୋ କେତେ ପଇସା ଆଣିଛ କଣ ଦେଖିଆ ମୁଁ ତମରି ଭାଇକିଆ ମୁଁ ଟୋଟାଲି ଆଣି ନାହିଁ ଇଏ ପଇସା ଫଇସା ଆମ ଦ୍ୱାରା ହବ ନାହିଁ ତୁ ଫ୍ୟାନ ଲୁହା ବିକି ପଇସା ଆଣିଛୁ ଇଏ ତା ଦେଇ କୁମ୍ପି ଭାଙ୍ଗିକି ପଇସା ଆଣିଛୁ ଗାଁ ମୁଣ୍ଡୁ ପିତ ଚଢିବ ଘରୁ ବାକୁସ ନେଇକି ଟଲି ଲୋଡ କରି ବିକିଦବ ଗଲା ଇଏ ହବନି କିଛି ତମେ ଗୋଟେ କାମ ବୁଝ ମୁଁ ଗୋଟେ କାମ ବୁଝିଛି ମାସକୁ ଦରମା 15,000 ଦେଖୁଛି ନା ପତୁଆ ଫେରେ କାମ ବୁଝିଛି ମାସକୁ ଦରମା 15,000 ଏ ପତୁଆ କି କାମ ତଳ ଉପରେ ପୋଛିବ ତା ମାନେ କାମ କରୁଛି ଶୁଣ କି କାମ ନାଇଆର ଇଟା ବୋଇବା ଇଏ ଇଟା ଫିଟା ଆମେ ବୋଇମୁ କୋଉଠି ହାତ ଭାତରେ ଇଟା ଫିଟା ଗୋଡରେ ପଡିବ ଛେଚି ମଧ୍ୟ ଏ ଇଟା ଫିଟା ବୋଇବା ନାଇଁ ମୁଁ ଗୋଟେ ଭଲ କାମ କହୁଛି ଶୁଣ କି କହୁନା ଶୁଣ ଗାଡି ଗ୍ୟାରେଜ କାମ ବୁଝିପାରୁଛ ନା ଭଲ କାମ ହୁଏ ମାଲିକ ଗାଧୁଆ ବେଳେ ଖାଇବା ପାଇଁ କଣ ଦବ କଣ ଦବ ଚୁଡା କଦଳୀ ଦବା ସେ ଖାଦ୍ୟ ଆମେ ଖାଇପାରିବୁ ତା ଟିକେ ପରେ କଣ ଦବ କଣ ଦବ ଚିକେନ ଭାତ କାଙ୍ଗାଳିଆ ଗୁଡା ଦିଟା ଖାଇନା ବୋଧେ ତମେ ସେ ଖାଇବା ତ ଛାଡ ତା ମାସିକିଆ ଦରମା କେତେ ଟଙ୍କା କେତେ ଟଙ୍କା 17,000 ତୁ କରିବୁ ନା ମୁଁ ରାଜି ବା ତୁ ମୁଁ ସେ କାମ କରିବିନି କୋଉଠି ଟାୟାର ମାରେ ମାଲିକ ଆସି ମତେ ମାରିବ ଆଗ ମତେ ମାରିବ ସେ କାମ ସବୁ ଛାଡ ମୁଁ ଗୋଟେ କାମ କରୁଛି ଶୁଣ କି କାମ କହୁଛୁ କହିଲୁ ଚାଲ କରେଣ୍ଟ କାମ କରିବା କରେଣ୍ଟ କାମ କୋଉଠି ନାଖି ହଉଛୁ ଇଏ ପତୁଆ ଜାଣିଛୁ ନା ହଁ ମରି ଯାଇଥାନ୍ତା ଥରେ କରେଣ୍ଟ କାମ ତାକୁ ଲୋକ ସବୁ କାମ କରୁଥିଲେ ବୋଲି ବାହାର କରିକି ଆଣିଲେ କରେଣ୍ଟ ମରିଥାନ୍ତା ମୁଁ ଗୋଟେ କାମ କରୁଛି ଶୁଣ କଣ କହୁନା ଶୁଣ ଗୋଟେ ଭଲ କାମ ଢଳେଇ କାମ କୁନୁ ଦାଦା ସାଙ୍ଗରେ ଯିବା ଯେତିକି ପଇସା ଦବ ଆମେ ତ 3 ଜଣ ଆମର ହେଇଯିବ ଖର୍ଚ୍ଚ କରିବା ବୁଝିପାରୁଛ ନା ତା ସାଙ୍ଗରେ ବି ନାଇଆ ଯାଉଛି ଆମ କମେଡି ଲୋକଟା ବୁଝିପାରୁଛ ନା ଖାଲି ତ ମଜା କରିବା ଆମେ ହସିଲେ ହେଲା ବୁଝିପାରୁଛ ନା ତୁ ଯିବୁ ନା ମୁଁ ଯାଇପାରିବି କି ବେ ଗୋଡି ଗୋଡି ଦେଖିପାରିବି ତୁ ମୁଁ ବି ସାଙ୍ଗ ଟେକି ପାରିବିନି ମୁଁ ବି ଦେଖି ପାରିବି ଚାଲ ଆମେ ବୁଲିବା କଲର ଭାଙ୍ଗି